ଓଡ଼ିଶାର ଗଣପର୍ବ ହେଉଛି ରଜ। ଯେଉଁ ରଜକୁ କୁଆରୀମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ପାଳିବା ପାଇଁ ବେଶ ଖୁସି ମନେ କରିଥାନ୍ତି। ଆଜି ହେଉଛି ରଜର ଦ୍ୱିତୀୟ ଦିନ ବା ଆମେ କହିପାରିବା ରଜ ସଂକ୍ରାନ୍ତି। ଏ ରଜ ସଂକ୍ରାନ୍ତିରେ ବିଶେଷ ଭାବରେ ଘରେ ଘରେ ପୋଡ଼ ପିଠାର ଆସର ଜମେ। ଏଥର ହୁଏତ କରୋନା ମହାମାରୀ ରହିଛି, କିନ୍ତୁ ତା ଭିତରେ ବି ଲୋକମାନେ ବେଶ ଖୁସି ଅଛନ୍ତି, ସେଲିବ୍ରେଟ୍ କରୁଛନ୍ତି ଘରେ। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ଗୋଠପାଟଣା ଜଣଙ୍କ ଘରେ ଆସି ପହଞ୍ଚିଛୁ ଏରିଆରେ। ଆପଣ ସିଧାସଳଖ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ପୁରା ଦୃଶ୍ୟ ଆପଣମାନଙ୍କୁ ଦେଖେଇବେ ଯେ କିଭଳି ସେମାନେ ଆଜି ଗୋଟେ ପୋଡ଼ ପିଠା ଘରେ ବନେଇଛନ୍ତି। ସୁନ୍ଦର ପୋଡ଼ ପିଠା ରହିଛି, ତା ସାଙ୍ଗକୁ ଇଟିଲି ରହିଛି, ତା ସାଙ୍ଗକୁ ଯେମିତି ସବୁ ପର୍ବପର୍ବାଣୀରେ ଆମେ ମିଠା ଖାଇବା ପାଇଁ ଭଲ ପାଆନ୍ତି, ଯେ ମିଠା ହେଉଛି ସମସ୍ତଙ୍କ ମନପସନ୍ଦର ଜିନିଷ, ମିଠା ବି ଖାଉଛନ୍ତି, ତା ସହିତ ଚକୁଳି ପିଠା ମଧ୍ୟ ରହିଛି। ବିଭିନ୍ନ ପ୍ରକାର ପିଠାର ସମାଗମ ରଜରେ ହୋଇଥାଏ। ତା ସହିତ ପ୍ରେମ ପ୍ରୀତି ବନ୍ଧନର ଗୋଟିଏ ପ୍ରମୁଖ ଲକ୍ଷଣ ହେଉଛି ପାନ। ସେ ପାନ ମଧ୍ୟ ରହିଛି, ପାନରେ ବିଭିନ୍ନ ପ୍ରକାର ପାରମ୍ପରିକ ରୀତି ଯେହେତୁ ରହିଛି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଜଣେ ମାଉସୀ ପାନ ମଧ୍ୟ ଭାଙ୍ଗୁଛନ୍ତି କେଉଁଭଳି ଭାବରେ, ଯେ ପିଲାମାନେ ଆଜି ପାନ ଖାଇକି ରଜ ସେଲିବ୍ରେଟ୍ କରିବେ। ଏ ହେଉଛି ରଜର ଦୃଶ୍ୟ, ରଜ ସଂକ୍ରାନ୍ତିର ଦୃଶ୍ୟ, ଯେଉଁଠି ଲୋକମାନେ ବେଶ ଖୁସି ଅଛନ୍ତି, ପରିବାର ସହିତ ରଜ ସେଲିବ୍ରେଟ୍ କରୁଛନ୍ତି। ଆମେ ପଚାରି ବୁଝିବା ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, କେଉଁଭଳି ଭାବରେ ମହାମାରୀ ସମୟରେ ସେମାନେ କରୋନାକୁ ସେଲିବ୍ରେଟ୍ କରୁଛନ୍ତି। ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି, ସମସ୍ତେ ମାସ୍କ ଲଗେଇଛନ୍ତି, ସମସ୍ତେ ମାସ୍କ ଲଗେଇକି ଏହି କରୋନା ସେଲିବ୍ରେଟ୍ କରୁଛନ୍ତି। ତେବେ କେଉଁଭଳି ଭାବରେ ମ୍ୟାଡ଼ାମ୍ ଆପଣ ଏଥର ରଜକୁ ସେଲିବ୍ରେଟ୍ କରୁଛନ୍ତି, ଯେହେତୁ ମହାମାରୀ ରହିଛି, ଘରେ ଆପଣ ସମସ୍ତେ ରହିଛନ୍ତି, ତା ସହିତ ସଜବାଜ ମଧ୍ୟ ସୁନ୍ଦର ହୋଇଛନ୍ତି, କ'ଣ କହିବେ? କରୋନା ଯୋଗୁଁ ଏଇନା ଆମେ ଘରୁ ବାହାରି ପାରୁନୁ, କିନ୍ତୁ ରଜ ତ ସେଲିବ୍ରେଟ୍ କରିବୁ, ସବୁ ବର୍ଷ କରୁଥିଲୁ, ଏ ବର୍ଷ ବି କରିବୁ। ଦେଖିବା ଦୋଳି ତ ଆମ ଘରେ ଅଛି, ଆମେ ଦୋଳିରେ ଏଇଠି ଝୁଲିବୁ ଆଉ ଏମିତି ସେଲିବ୍ରେଟ୍ କରିବୁ। ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ରଜ ଘରେ ରହିକି ସେଲିବ୍ରେଟ୍ କରିବେ, ଦୋଳି ଘରେ ଲଗେଇଛନ୍ତି କାହିଁକିନା ବାହାରକୁ ଯାଇପାରିବେନି, ଯେହେତୁ କରୋନା ମହାମାରୀ ରହିଛି, ସୁରକ୍ଷିତ ରହିବା ପାଇଁ ପଡ଼ିବ, ତା ସହିତ ପରମ୍ପରା ଆଉ ଐତିହ୍ୟକୁ ବଜାୟ ରଖିବା ପାଇଁ ପଡ଼ିବ। ଆମ ସହିତ ଆଉ ଜଣେ କୁଆରୀ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରି ବୁଝିବା କେଉଁଭଳି ଭାବରେ ସେ କରୋନାକୁ ସେଲିବ୍ରେଟ୍, କରୋନା ରହିଛି ତା ଭିତରେ ମହାମାରୀ ଭିତରେ ବି ସେ ରଜକୁ ସେଲିବ୍ରେଟ୍ କରୁଛନ୍ତି, କ'ଣ କହିବେ ମ୍ୟାଡ଼ାମ୍? ଏ କରୋନାରେ ତ ଆମେ ବାହାରକୁ ଯାଇପାରିବାନି, ଗେଟ୍ ଟୁଗେଦର୍ ହୋଇପାରିବାନି, ତ ଆମେ ଘରେ ବସିକି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଛୁ, ଘରେ ପିଠାପଣା ମିଠା ଏକା କରିକି ରଜ ସେଲିବ୍ରେସନ୍ କରୁଛୁ। ପିଠାପଣା ଆଉ ମିଠାର ଆଶାରେ ରଜ ସେଲିବ୍ରେଟ୍ କରୁଛନ୍ତି। ଆଉ ଜଣେ ମଧ୍ୟ କୁଆରୀ ରହିଛନ୍ତି ଆମ ସହିତ, ତାଙ୍କଠୁ ପଚାରି ବୁଝିବା କେମିତି କ'ଣ ରଜ ରହିଛି। ଆଉ ଏ ରଜ ହୁଏତ ମହାମାରୀ ରହିଛି, କିନ୍ତୁ ଆ ଭିତରେ ବି ସେମାନେ ବିଭିନ୍ନ ପ୍ରକାର ପିଠାପଣା ଘରେ ରହୁଛନ୍ତି, ଆଉ ସମସ୍ତେ ବଡ଼ କଥା ହେଲା ସମସ୍ତେ ଘର ଭିତରେ ବି ମାସ୍କ ଲଗେଇକି ରଜ ସେଲିବ୍ରେଟ୍ କରୁଛନ୍ତି, କ'ଣ କହିବେ ମ୍ୟାଡ଼ାମ୍? କିଛି ବି ଗ୍ୟାଦରିଂ ହେଇପାରୁନି ପଦାରେ ଯାଇକି, ତେଣୁ କରି ଆମେ ଘରେ ସବୁ ଏନ୍ଜୟ କରୁଛୁ ରଜକୁ। ହଁ, ଦୁଃଖ ଲାଗୁଛି, ଯାଇଥାନ୍ତୁ ବନ୍ଧୁବାନ୍ଧବ ଘର ବୁଲାବୁଲି କରିଥାନ୍ତୁ, ଏ ବର୍ଷ ସେମିତି କିଛି ହେଇପାରୁନି, ଆମ ଫ୍ୟାମିଲି ବି ବଡ଼, ତେଣୁ କରି ଆମେ ଘରେ ସମସ୍ତେ ଗ୍ୟାଦରିଂ ହେଇ ସେଥିପାଇଁ ସେ ଘରେ ରହିକି ରଜ ସେଲିବ୍ରେଟ୍ କରୁଛନ୍ତି। ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଯୋଡ଼ି ହୋଇଛନ୍ତି, ଯିଏ ନିହାତି ଘରେ ଆଜି ପିଠା ମଧ୍ୟ ବନେଇଛନ୍ତି, ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ ବିଭିନ୍ନ ପ୍ରକାର ପିଠା ବନେଇଛନ୍ତି, ତାଙ୍କୁ ପଚାରି ବୁଝିବେ ରଜର ମହତ୍ତ୍ୱ ଆଉ ଏ ପିଠା ସହିତ କେମିତି କ'ଣ ସମ୍ପର୍କ ରହିଛି ଏ ପୋଡ଼ ପିଠା ସହିତ। ମ୍ୟାଡ଼ାମ୍, ଆଜି ଆପଣ କେଉଁ କେଉଁ ପିଠା ଘରେ ବନେଇଛନ୍ତି? ଆମେ ବନେଇଛୁ ଇଟିଲି, ପୁର ଦିଆ ଇଟିଲି, ଚକୁଳି ପିଠା ଆଉ ପୋଡ଼ ପିଠା। ଆଜ୍ଞା ମ୍ୟାଡ଼ାମ୍, ଯେଉଁ ପୋଡ଼ ପିଠା କୁହାଯାଏ ଯେ ରଜର ହେଉଛି ପ୍ରମୁଖ ପିଠା, ସମସ୍ତେ ଭଲ ପାଆନ୍ତି ପୋଡ଼ ପିଠାକୁ, କିନ୍ତୁ କରୋନା ମହାମାରୀ ସମୟ ଗାଁ ଗଣ୍ଡାକୁ ଆପଣ ଯାଇପାରୁନଥିବେ, ଦୋଳି ମଧ୍ୟ ଖେଳିପାରୁନଥିବେ, ପିଲାମାନଙ୍କର ମନ ନିହାତି କେଉଁଠି ନା କେଉଁଠି ଦୁଃଖ ରହିଛି, କିନ୍ତୁ ଏ ପିଠାର ମହତ୍ତ୍ୱ କ'ଣ ରହିଛି ଆଉ ଏ ଯେଉଁ ପିଠା ଆପଣ ବନେଇଛନ୍ତି ଘରେ ରହିକି, ଯେ ଆପଣ ବାହାରକୁ ଯାଇପାରିଥାନ୍ତେ, କେତେ ଦୁଃଖ ଲାଗୁଛି? ଦୁଃଖ ତ ଲାଗୁଛି ବହୁତ, ବାହାରକୁ ଯାଇଥାନ୍ତୁ, ପିଲାମାନେ ଟିକେ ଖୁସି ହେଇଥାନ୍ତେ, ବାହାରକୁ ଯାଇଥାନ୍ତେ, ବନ୍ଧୁବାନ୍ଧବ ଟିକେ ବୁଲିଥାନ୍ତୁ, ଆଉ ତ ଯାଇ ହେଉନି, ଘରେ ରହିକି ପିଲାମାନଙ୍କ ସହିତ ଖୁସି ମନଉଛୁ। ମହାମାରୀ ରହିଛି ସେଥିପାଇଁ ଘରେ ରହିକି ରଜ ସେଲିବ୍ରେଟ କରୁଛନ୍ତି, ଯେଉଁଭଳିଆ ସାଧାରଣ ଲୋକମାନେ ମଧ୍ୟ ରହିଛନ୍ତି, ତାଙ୍କର ବି ଇଚ୍ଛା ଥାଏ ବାହାରକୁ ଯିବା ପାଇଁ, ସେମାନଙ୍କୁ କ'ଣ ସଚେତନ କରାଇବେ? ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଯେଉଁଭଳି ଭାବରେ ଆପଣ ଦୃଶ୍ୟ ଦେଖୁଥିଲେ, ଆମ ସହିତ ଜଣେ ପରିବାର ଥିଲେ, ଯେଉଁଭଳି ଭାବରେ ସେମାନେ କହୁଥିଲେ ଯେ ମହାମାରୀ ଗଲେ ହୁଏତ ଆର ବର୍ଷକୁ ସେମାନେ ରଜ ବହୁତ ଧୁମ୍ଧାମ୍ରେ ସେଲିବ୍ରେଟ୍ କରିପାରିବେ, ପିଲାଠୁ ବୁଢ଼ା ସମସ୍ତେ ରଜକୁ ନେଇକି ବହୁତ ଖୁସି ଥାଆନ୍ତି, ଉଲ୍ଲାସ ମଧ୍ୟ ଥାଆନ୍ତି, ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ମାସ୍କ ଲଗାଇକି ସାନିଟାଇଜ୍ ହୋଇକି ବିଭିନ୍ନ ପ୍ରକାର ପୋଡ଼ ପିଠା ହେଉ କିମ୍ବା ସାଧାରଣ ମଣ୍ଡା ହେଉ କାକରା ହେଉ ପାନ ସହିତ ସେମାନେ ଆଜି ରଜ ସେଲିବ୍ରେଟ୍ କରୁଛନ୍ତି। ଏଭଳି ମତ ରହିଛି ଯେ ଯଦି ଏଥର ସେମାନେ ମାସ୍କ ଆଉ ସାନିଟାଇଜର ହୁଏତ ଲଗେଇ ରଜ ସେଲିବ୍ରେଟ୍ କରୁଛନ୍ତି, ତେବେ ହୁଏତ ଆର ବର୍ଷ ବେଶ ଧୁମ୍ଧାମ୍ରେ ଏ ପର୍ବକୁ ସେଲିବ୍ରେସନ୍ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।